हेलो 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 जय जगन्नाथ भगत कत अभाव दूर चर्चे मिले सिना कालिया ठाकुर चलती दिव्यांग कलाकार मानक द्वारा परेशित दृष्टिहीन कलाकार मानक द्वारा परेशित सुंदर भजन ପ୍ରଭୁଙ୍କର ଯେଉଁ ନାମ ରସ ଦିବ୍ୟ ନାମ ରସ ଚାଲିଛି ଦିନେ ଭଗବାନ ବିଷ୍ଣୁ ବୈକୁଣ୍ଠରେ ବସିଥିଲେ ଦିନେ ଭଗବାନ ବିଷ୍ଣୁ ବୈକୁଣ୍ଠରେ ବସିଥିଲେ ଭକ୍ତ ନାରଦ ଆସି କହନ୍ତି କହିଲେ ପ୍ରଭୁ ସମସ୍ତେ କହନ୍ତି ପ୍ରଭୁ ସମସ୍ତେ କହନ୍ତି ତୁମେ ସାଧୁ ରହ ତୁମେ ସଂଧାନ କର ତୁମେ ସମସ୍ତଙ୍କୁ ରକ୍ଷା କରୁଛ ତୁମେ ଅନାଦି ଅନନ୍ତ ହରିବ୍ରହ୍ମ ତୁମେ ପୁରୁଷ ହେଲେ ପ୍ରଭୁ ଏ ସାରା ଜଗତକୁ ଯେତେବେଳେ ତୁମେ ସୃଷ୍ଟି କରିଛ ସେତେବେଳେ ତୁମେ କାହାକୁ ତ ପାତର ଅନ୍ତର କରିବ ନାହିଁ ତାହେଲେ ତୁମେ ଚୋର କହେ ପ୍ରଭୁ ତୁମେ ହିଁ ଭରସା ଚୋରି କରିବାକୁ ଗଲେ ଧନୀ କହେ ପ୍ରଭୁ ତୁମେ ହିଁ ଭରସା ରାତିରେ ସୁଯୋଗ ଗଲେ ତେବେ କାହା ଡାକ ତୁମେ ଶୁଣ ତ ପ୍ରକୃତରେ ପ୍ରଭୁ ତୁମେ କାହାର ପ୍ରଭୁ ତୁମେ ସାଧୁର ନା ସଂସ୍କାର ନା ଯୋଗୀର ନା ଭୋଗୀର ନା ତୁମେ କାହାର ପ୍ରଭୁ ଭଗବାନ ଟିକେ ହସିଲେ ମୃଦୁ ମୃଦୁ ହାସ୍ୟ କରି ଭଗବାନ କହିଲେ ହେ ନାରଦ ତୁମେ କ'ଣ ଜାଣ ନା ମୁଁ ପରା ଏ ସାରା ଜଗତକୁ ସୃଷ୍ଟି କରିଛି ବ୍ରହ୍ମଠାରୁ କୀଟ ପର୍ଯ୍ୟନ୍ତ କେବଳ ମୋ ଦ୍ୱାରା ସୃଷ୍ଟି ହେଇଛି ତେଣୁ ମୁଁ କାହାକୁ ବା ପାତର ଅନ୍ତର କରିବି ତେଣୁ ନା ହା ବି ଖ୍ରୀଷ୍ଟାନି ବୈକୁଣ୍ଠେ ଯୋଗୀ ନାମ ହୃଦୟ ନାଚ ନା ହା ବି ଖ୍ରୀଷ୍ଟାନି ବୈକୁଣ୍ଠେ ଯୋଗୀ ନାମ ହୃଦୟ ନାଚ ମତ ଭଟ ପ୍ରଯୁକ୍ତ ଗାୟନ୍ତେ ତତ୍ର ଖ୍ରୀଷ୍ଟାନି କହିଲେ ହେ ନାରଦ ମୁଁ ଯୋଗୀ ଋଷିମାନଙ୍କ ହୃଦୟରେ ନଥାଏ କି ମୋ ପ୍ରାଣପ୍ରିୟ ଲକ୍ଷ୍ମୀଙ୍କ ପାଖରେ ନଥାଏ ମୁଁ ସେଇଠି ଥାଏ ମୋ ଭକ୍ତ ଯେତେବେଳେ ଭଜନ ଗାନ କରେ ମୋ ଭକ୍ତ ଯେତେବେଳେ ପ୍ରଭୁ ପ୍ରେମରେ ପାଗଳ ହୋଇଯାଏ ମୋ ଭକ୍ତ ଯେତେବେଳେ ସବୁକୁ ଛାଡ଼ି ମୋତେ ସମର୍ପଣ କରେ ମୋ ପାଖରେ ସମର୍ପିତ ଭାବ ଯେତେବେଳେ ମୋ ଭାବରେ ବନ୍ଧା ମୋ ତୋର ଭାବରେ ବନ୍ଧା ଭାବରେ ଠାକୁର ତେଣୁ ମୁଁ ସେଇଠି ଥାଏ ମୁଁ ସେଇଠି ବିରାଜମାନ କରେ ମୋ ଭକ୍ତକୁ ଯେତେବେଳେ ବିପତ୍ତି ପଡ଼ିଥାଏ ମୁଁ କାଳେ କାଳେ ପ୍ରଭୁ ଭକ୍ତଙ୍କ ରକ୍ଷା କରିଥାଏ ସେଥିପାଇଁ ସେ ତ ଭକ୍ତ ଭାବରେ ବନ୍ଧାରେ ସେ ତ ଭକ୍ତ ଜୀବନ ତେଣୁ ଆମେମାନେ ମଧ୍ୟ ଯେଉଁ ସୁନ୍ଦର ମଣିଷ ଜନ୍ମ ପାଇଛି ଚବିଶ ଘଣ୍ଟା ଭଗବାନ ଆମକୁ ସମୟ ଦେଇଛନ୍ତି କିନ୍ତୁ ମଣିଷ କହୁଛି ମୋ ପାଖରେ ଆଜି ସମୟ ନାହିଁ ସବୁକିଛି କରିପାରୁଛି କିନ୍ତୁ ଯଦି ଆମେ କହିବା ଯଦି ଜଣକୁ କହିବା ଭାଇ ଗୋଟେ ଗୋଟେ ଗାଁରେ ସତ୍ସଙ୍ଗ ଲାଗିଛି ଆମେ ଯିବା ତାହେଲେ ସେ କହିବ ଭାଇ ମୋର କାମ ଅଛି ମୁଁ ଯାଇପାରିବି ଯଦି କହିବା ଯଦି ଗୋଟେ ଜାଗାରେ ଡ୍ୟାନ୍ସ ଲାଗିଛି ରେକର୍ଡ ଡ୍ୟାନ୍ସ ହେଉଛି ଅଶ୍ଳୀଳ ସଙ୍ଗୀତ ପରିବେଷଣ ହେଉଛି ଆଗେ ଆମେ ସେଇଠି ଯିବା କାହିଁକି ନା ମନ ସବୁବେଳେ ମନ ସବୁବେଳେ ଉପଭୋଗ କରିବାକୁ ଚେଷ୍ଟା କରେ କିନ୍ତୁ କଷ୍ଟ ପାଇବାକୁ କେବେ ଚେଷ୍ଟା କରେ ଯେତେବେଳେ ଆମେ ସର୍ବସ୍ୱ ତ୍ୟାଗ କରିବା ଏବଂ କଷ୍ଟ କ'ଣ ଅନୁଭବ କରିପାରିବା ଉପଭୋଗ ଆମେ ଉପଲବ୍ଧି କରିପାରିବା ସେତେବେଳେ ଯାଇ ଆମେ ଈଶ୍ୱର ପ୍ରତି ତେବେ ଆସନ୍ତୁ ଆମେ ଏ କଥା ପ୍ରସଙ୍ଗ ସହିତ ସୁନ୍ଦର ସଙ୍ଗୀତକୁ ଆଗେଇ ନେବା ଦିବ୍ୟାଙ୍ଗ କଳାକାର ଦ୍ୱାରା ପରିବେଷିତ ଦୃଷ୍ଟିହୀନ କଳାକାର ଦ୍ୱାରା ପରିବେଷିତ ଏ ସୁନ୍ଦର ସଙ୍ଗୀତକୁ ଆମେ ମିଠା ମିଠା ସଙ୍ଗୀତ ଭାବର ପରିସରକୁ ଆମେ ଆଗେଇ ନେବା ପୁଣିଥରେ ଆପଣମାନଙ୍କୁ ନିବେଦନ କରୁଛି ଆପଣମାନେ ସଦୃତ ବ୍ୟକ୍ତିମାନେ ଯେତିକି ପାରିବେ ସବସେ ଚିନ୍ତା ଆମ ଅନୁଷ୍ଠାନକୁ ଦାନ କରନ୍ତୁ ପବିତ୍ର ଦାନ ବକ୍ସ ଆପଣଙ୍କ ପାଖରେ ଅଛି ତେଣୁ ଜଗନ୍ନାଥଙ୍କ ଦାନ କଲେ ଯାହା ବନ୍ଧୁ ଏ ଦୃଷ୍ଟିହୀନ କଳାକାରମାନଙ୍କ ଦାନ କଲେ ତାହା କାହିଁକି ନା ଆପଣଙ୍କ ଦାନକୁ ସେ ଅଥବା ସେ ଆଶା କରିଛନ୍ତି ବିଶ୍ୱାସ କରିଛନ୍ତି ଏବଂ ଆପଣଙ୍କ ଦାନରେ ଏ ଦୃଷ୍ଟିହୀନ ଅନୁଷ୍ଠାନ ଚାଲିଛି ତେବେ ଆସନ୍ତୁ ବନ୍ଧୁ ସେହି ସଙ୍ଗୀତର ମିଠା ମିଠା ଭାଷା ସେହି ହରିକଥା ହରିଭାଷା ଏବଂ ଭାବର ପରିବେଶରେ ଆମେ ଯିବା ଜୟ ଜଗନ୍ନାଥ ଏ ଗୀତକୁ ନେଇ ଆସିଛନ୍ତି ଆମ ମନସ୍ୱଭୂ ଦ୍ୱାରା ପରିବେଶିତ ସୁନ୍ଦର ଭଜନ ଭାବମୟ କଣ୍ଠ ଶିଳ୍ପୀ ଭକ୍ତମୟ କଣ୍ଠ ଶିଳ୍ପୀ ଟିକେ ଜୋରଦାର ତାଳି କରନ୍ତୁ ବନ୍ଧୁ ଦାନ ଦେଲେ ସିନା ସରିଯିବ ହାତ ଉପରେ ତାଳି ଦେଲେ ସରିବନି ବନ୍ଧୁ କାହିଁକି ନା ଇଏ ହରିକଥା ଚାଲିଛି ଜୟ ଜଗନ୍ନାଥ